ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବିଲୁପ୍ତ ହେବାରେ ଲାଗିଛି। ଗତ କେଇ ଦଶନ୍ଧି ମଧ୍ୟରେ ଅନେକ ଜିଲ୍ଲାରେ ଚଳଚ୍ଚିତ୍ର ପ୍ରେକ୍ଷାଳୟ ବନ୍ଦ ହୋଇଯାଇଛି, ଆଉ ଯେଉଁ ଚଳଚ୍ଚିତ୍ର ଏବେ ନିର୍ମାଣ କରାଯାଉଛି ସେଥିରେ ଓଡ଼ିଶାର କଳା ଓ ସଂସ୍କୃତିର ଚିହ୍ନବର୍ଣ୍ଣ ରହୁନାହିଁ, ଫଳରେ ଦର୍ଶକ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ମୁହଁ ଫେରାଇ ନେଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁନରୁଦ୍ଧାର ପାଇଁ ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିକାଶ ପାଇଁ ଉଦ୍ୟମ ଆରମ୍ଭ କରାଯିବ, ଓଡ଼ିଆଙ୍କ ରୁଚିକୁ ନେଇ ଫିଲ୍ମ ନିର୍ମାଣ କରାଯିବ, ସବୁ ଜିଲ୍ଲାରେ ନିର୍ମାଣ କରାଯିବ ନୂଆ ସିନେମା ପ୍ରେକ୍ଷାଳୟ, ଓଟିଟି ପ୍ଲାଟଫର୍ମରେ ଚାଲିବ ଓଡ଼ିଆ କଳା ଓ ସଂସ୍କୃତିକୁ ନେଇ ନିର୍ମାଣ ହେଉଥିବା ଚଳଚ୍ଚିତ୍ର, ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ଆୟୋଜିତ ଓଡ଼ିଆ ସିନେମାର 88ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ସହ ଜଡ଼ିତ ସମସ୍ତ କଳାକାର ଓ ଚଳଚ୍ଚିତ୍ର ନିର୍ମାତା। ଆଜି ଆମେ ଗର୍ବ କରିବା ଉଚିତ କି ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି 88 ବର୍ଷ ହେବାକୁ ଯାଉଛି, ଆଉ ଯେଉଁମାନେ ଏଠି କରିଛନ୍ତି ଶ୍ୟାମା ବାବୁ ଏବଂ ତାଙ୍କ ବନ୍ଧୁମାନଙ୍କ ଉଦ୍ୟମରେ ଯେଉଁ ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏନ୍ତୁଡ଼ି ଶାଳ କହିଲେ ଅନ୍ନପୂର୍ଣ୍ଣା ସେଠୁ କୁହାଯାଏ, ପୁରୀ ସମସ୍ତେ ଭାବୁଥିବେ କାଳେ କୌଣସି ହୋଟେଲରେ କି କୌଣସି ମଣ୍ଡପରେ କରୁଥିବେ, ନା ସେମାନେ ଚୁଜ୍ କଲେ ପୁରୀର ଅନ୍ନପୂର୍ଣ୍ଣା ଯେଉଁଠି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏନ୍ତୁଡ଼ି ଶାଳ, ଏଇଠି ଏନ୍ତୁଡ଼ି ହେଇଥିଲା। ତେଣୁ ମୋତେ ଖୁସି ଲାଗିଲା ଏବଂ ମୁଁ ଯେତେବେଳେ ଖବର ପାଇଲି ମୁଁ ବହୁତ ଖୁସିର ସହିତ ଆସିଲି। ଏନ୍ତୁଡ଼ି ଶାଳ ଗୋଟେ ଗୋଟିଏ ସିଙ୍ଗଲ ହଲ୍ ନାହିଁ, କାରଣ ମୋର ମନେ ପଡ଼ୁଛି ଯେତେବେଳେ ମୁଁ ଆସିଲି ପୁରୀକୁ ଆସିଲି ଆଜି ମୋର ମନେ ପଡ଼ୁଥିଲା ଆମ ଦଣ୍ଡା ବଳୁଙ୍ଗା ପକ୍କାକରଣ ପଛତା ଜାଗର ଗ୍ରନ୍ଥ ଯେତେବେଳେ ପୁରୀରେ ପଡ଼ୁଥିଲା କି ଲୋକ ଗହଳି, ତେଣୁ ଦୁଃଖର ବିଷୟ ପୁରୀରେ ହଲ୍ ନାହିଁ। ତେଣୁ ଏମାନେ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି କି ପୁରୀରୁ ଆରମ୍ଭ କରିବା ସିନେମା ହଲ୍, ନୂଆ ସିନେମା ହଲ୍ ଆରମ୍ଭ ହେବ ପୁରୀରୁ, ତେଣୁ ମୁଁ ବି ସମର୍ଥନ ଦେଉଛି। ଆମେ ପ୍ରଡ୍ୟୁସର ଆସୋସିଏସନ୍ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ବି ସପୋର୍ଟ କରୁଛି ଏବଂ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ କି ପୁରୀରୁ ଆରମ୍ଭ ହଉ ସିନେମା ହଲ୍। ହଲ୍ର ସମସ୍ୟାଟା ରହିଛି, ହଲ୍ର ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା, ପ୍ରଥମ ସମସ୍ୟା, ସେଇ ସମସ୍ୟାଟାକୁ ଦୂରେଇବା ପାଇଁ ଆମ ଭିତରେ ବି କିଛି ତ୍ରୁଟି ଥିଲା ତାକୁ ସୁଧାରିକି ଆମର ବର୍ତ୍ତମାନ ନୂଆ ପିଢ଼ିର କିଛି ଲୋକ ତାକୁ ବହୁତ ଭଲ ଭାବରେ ଆଗକୁ ନେଲେଣି, ଖାଲି ନେଲେ ତ ହେବନି, ତାକୁ ପୁଣି ଲୋକ ଦେଖିବା ତ ଦରକାର, ସେଥିପାଇଁ ଗୋଟେ ହଲ୍ ସବୁ ଜାଗାରେ ଦରକାର। ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଗଠନ ହେବା ପରେ ପୁରୀ ଲକ୍ଷ୍ମୀ ଟକିଜ୍ରେ 88 ବର୍ଷ ତଳେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ସିନେମା ମହୋତ୍ସବ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା, ଓଡ଼ିଶାର ମୌଳିକ କଥାବସ୍ତୁକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆଗକୁ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ଶ୍ରୀଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂତନ ଫିଲ୍ମ ହଲ୍ ନିର୍ମାଣ ଓ ଭଗ୍ନ ସିନେମା ହଲ୍ର ପୁନରୁଦ୍ଧାର ସହ ଓଡ଼ିଶା ଚଳଚ୍ଚିତ୍ର ପାଇଁ ସରକାର ଟିକସ ମୁକ୍ତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଏହି ଅବସରରେ ବହୁ ସୁନାମଧନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 88 ବର୍ଷ ହେଇଛି ସିନେମା, ସ୍ପେଶାଲି ସୀତା ବିବାହ। ଆଜି ବହୁତ ଖୁସି ଲାଗିଲା, ଯାହା ହଉ ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ ହେଉଛି ଏ ଇଭେଣ୍ଟଟା, ଶ୍ୟାମା ବାବୁ ଯେଉଁଟା ଅର୍ଗାନାଇଜ୍ କରିଛନ୍ତି। ମୁଁ ଆଗରୁ କେବେ ବି ଆସିନଥିଲି ଅନ୍ନପୂର୍ଣ୍ଣା ଥିଏଟର, ଇନଫ୍ୟାକ୍ଟ ମୁଁ ବହୁତ ଇଚ୍ଛା ଥିଲା ଆସିକି ଦେଖିବି କେମିତି ଅଛି, ଆଉ ମୁଁ ଚାହୁଁଛି ଆହୁରି ଥିଏଟରଟା କେମିତି ଭଲସେ ଡେଭଲପ୍ ହଉ, ଆଉ ମୁଁ ବି ଚାହୁଁଛି ସରକାର କିଛି ପଦକ୍ଷେପ ନେଉ ଯେଉଁଥିରେ ଆମର ଥିଏଟର ଇଣ୍ଡଷ୍ଟ୍ରି ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ ଦୁଇଟାକ ପୁରୀରେ ଭଲସେ ଏଷ୍ଟାବ୍ଲିଶ୍ ହଉ। ମୋତେ ଅତ୍ୟନ୍ତ ଗର୍ବିତ ମୁଁ ନିଜକୁ ଅନୁଭବ କରୁଛି, ଏତେ ଗର୍ବ ମୁଁ ମୋ ଜୀବନରେ କେବେ ଅନୁଭବ କରିନାହିଁ କି କରିବି ନାହିଁ। ଆଉ ଲକି ଟକିଜ୍ ନାହିଁ, ଯେଉଁ କାଳି ଫିଲ୍ମ ହେଇଥିଲା ପ୍ରଡ୍ୟୁସର ସେ କାଳି ଫିଲ୍ମ ହଲ୍ରେ ନିଆଁ ଲାଗିଗଲା, ରସ୍ ତାର ନାହିଁ। ଲକ୍ଷ୍ମୀ ଟକିଜ୍ରେ ତ ଆପଣମାନେ ଆଗରୁ କହି ରଖିଛନ୍ତି, ବର୍ତ୍ତମାନ ତ ବଡ଼ ବଡ଼ ମଲ୍ଟିପ୍ଲେକ୍ସ ନହେଲେ ହେଉନି, ଛୋଟ ସିନେମା ହଲ୍ ଦରକାର ହେଉଛି। ଛୋଟ ସିନେମା ହଲ୍ରେ 100 ଟିକେ 100 ଚେୟାର ବାଲା ଏସି ଇଏ ରହୁଛି, ଆଉ ଯଦି ଆପଣମାନେ ଅରିଜିନାଲ୍ ଦେଖେଇବେ, ଅରିଜିନାଲ୍ ଓଡ଼ିଆ ବହି, ତାହେଲେ ଲୋକ 100% ଦେଖିବେ। ଧନ୍ୟବାଦ ଜଣେଇବି ଏଠିର ସବୁ କାର୍ଯ୍ୟକର୍ତ୍ତା ମହୋଦୟଙ୍କୁ, ଯେଉଁମାନେ ଏତେ ଭଲ ପାଇବାର ସହିତ ଏହାକୁ ଆରେଞ୍ଜ କରିଛନ୍ତି, ଆଉ ମୋତେ ଅତିଥି ହିସାବରେ ଡାକିଥିବାରୁ, ସମ୍ମାନ ଦେଇଥିବାରୁ, ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଦେଖନ୍ତୁ, ସବୁ ପିଢ଼ି ନିଜର ଗୋଟେ ସ୍ୱତନ୍ତ୍ର
ପ୍ରେଜେଣ୍ଟେସନ୍ ନେଇକି ଆସନ୍ତି ଆଉ ସବୁବେଳେ ଆଗକୁ ବଢ଼େଇବାର ଚେଷ୍ଟାରେ ହିଁ ଆସନ୍ତି। କେଉଁ ପିଢ଼ିର କେଉଁଠି ଟିକେ ଭୁଲଚୁକ୍ ହେଇଯାଉଥାଏ ପାରେ, ବଟ୍ ତାଙ୍କ ସେ ଟଙ୍କା ତାଙ୍କର କେବେ ଇଚ୍ଛା ନଥାଏ କି କିଛି ଭୁଲଚୁକ୍ ହଉ ବୋଲି। ସୋ ଆମେ ଚାହିଁବୁ ଆଉ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଆମ ପିଢ଼ି ଏଇ ସିନେମା ଜଗତକୁ ଆର ସମ୍ମାନକୁ ଆହୁରି ଆଗକୁ ବଢ଼େଇକି ନଉ ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ପାରୁ। ଅତୀତର ସେହି ସଙ୍ଗୀତ ସ୍ମୃତିର ଆସର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।